ଦେଖନ୍ତୁ, ଯେମିତି SRC ଗାଇଡ଼ଲାଇନ୍ ଷ୍ଟାର୍ଟ ହୋଇଛି, ସେମିତି ଆଜି ରାତିରୁ 10ଟାରୁ ନାଇଟ୍ କର୍ଫ୍ୟୁ ଅଲରେଡ଼ି ଷ୍ଟାର୍ଟ ହୋଇଯିବ। ସେଥିପାଇଁ ଆମେ ସମସ୍ତ ଲୋକାଲ ଯେଉଁ ISC ଅଛନ୍ତି ତାଙ୍କୁ କହିଦେଇଛି, ତାଙ୍କ ଏରିଆରେ ଯେତେଟା ବି ହୋଟେଲ ରେଷ୍ଟୁରାଣ୍ଟ ମାନେ ଅଛି ସେ ଟାଇମ୍ରେ ବନ୍ଦ ହୋଇଯିବା କଥା। ତାପରେ ଅନ୍ୟ ଯେଉଁ ଆମେ ରାଉରକେଲାକୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଆମେ ଚେକ୍ କରିବୁ, ସେଇଟା ଅଲରେଡ଼ି ଆମେ 3ଟା ପରମାନେଣ୍ଟ ପୋଲିସ ପୋଷ୍ଟ ଏଷ୍ଟାବ୍ଲିସ୍ କରିଦେଇଛୁ। ସେଇଟା ରେଗୁଲାର ପେଟ୍ରୋଲିଂ ହେବ, ପୋଲିସ PCR ସେଇଟା ରହିବ, ଓର ଭେହିକଲ୍ ଗୁଡ଼ାକ ଚେକ୍ ହେବ। ରିଙ୍ଗ ରୋଡ଼ରେ ଆମେ କିଛି ଲୋକଙ୍କୁ ଛାଡ଼ିବାକୁ ପଡ଼ିବ, ଯେମିତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସେ ସମୟ ଗୋଟେ ସିଫ୍ଟ ଚାଲୁଛି। ଗଭର୍ଣ୍ଣମେଣ୍ଟରେ SRC ଗାଇଡ଼ଲାଇନ୍ ଅନୁସାର ବି ଅଛି ସେଠି କି ଇଣ୍ଡଷ୍ଟ୍ରି ଓ ଯେଉଁ ଏସେନ୍ସିଆଲ କମ୍ୟୁନିଟି ଅଛି ତାଙ୍କ ଛାଡ଼ିଯିବ। ସେଇ ହିସାବରେ ଯେଉଁ ଲୋକାଲ ମାର୍କେଟିଂ ଯେଉଁ ସପ୍ ଟୁକୁଡ଼ା ହେଉଛି ସେ ଲୋକାଲ ISC ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଅର୍ ଯେଉଁ ରାଉରକେଲା ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରୁ ଯେଉଁ ରିଙ୍ଗ ରୋଡ଼ ଅଛି ସେଇଟା ଆମେ PCRକୁ ଦାୟିତ୍ୱ ଦେଇଛୁ। ସେଇ ହିସାବରେ ଆମେ ଏନ୍ଫୋର୍ସମେଣ୍ଟ କରିବୁ। ସାର୍, ବିଭିନ୍ନ ଷ୍ଟେଟରୁ ଯେହେତୁ ଛତିଶଗଡ଼ରେ ଏବେ କରୋନା ସ୍ପ୍ରେଡ଼ କରିଛି ଏବଂ ପାଖାପାଖି ଝାଡ଼ଖଣ୍ଡ ବି ପାଖାପାଖି ରହୁଛି, ଅନ୍ୟ ଯେଉଁ ଷ୍ଟେଟରୁ ଯେଉଁ ଆସୁଛନ୍ତି ଯାତ୍ରୀମାନଙ୍କ ପାଇଁ, ତାଙ୍କୁ ଆମେ କାଲିଟା ପ୍ରଶାସନ ଗୋଟେ ଡିସିଜନ ନିଆଗଲା କି ଛତିଶଗଡ଼ ଯେମିତି ବହୁତ ହାଇଲାଇଟ୍ ହୋଇଛି, ସେଇଟା ରିସର୍ଜେନ୍ସ ବହୁତ ଗମ୍ଭୀର କଣ୍ଡିସନରେ ଅଛି, ଓ ସେଇଟା ଆମେ ଡିଷ୍ଟ୍ରିକ୍ଟକୁ ଡାଇରେକ୍ଟଲି ଲାଗୁ ନାହିଁ, ଲେକିନ୍ ସେ ଯେଉଁ ଝାରସୁଗୁଡ଼ା ଦେଇକି ସେ ଆସିପାରିବେ। ଦୁସାର ଛତିଶଗଡ଼ରୁ ସେମାନେ ଅଲରେଡ଼ି ଝାଡ଼ଖଣ୍ଡ ସ୍ପ୍ରେଡ଼ ହୋଇକି ଝାଡ଼ଖଣ୍ଡ ଆମେ ଡିଷ୍ଟ୍ରିକ୍ଟକୁ ଡାଇରେକ୍ଟଲି ଆଟାଚ୍ ହେଉଛେ। ସେଥିପାଇଁ ଆମେ ଇନସ୍ୟୁର କରିଛୁ ଯେଉଁ ଲୋକମାନେ ଯେଉଁ ଇଣ୍ଡଷ୍ଟ୍ରିକୁ ସେମାନେ ଲେବର ଯିବା ଆସିବା କରୁଛନ୍ତି ୟା ଅଦର ଲୋକ ଅଛନ୍ତି, ତାକୁ ଆମେ କହିବୁ କି ଆପଣ ଯଦି ଆସୁଛନ୍ତି ତୁମେ ତାକୁ ଏଣ୍ଟ୍ରି ପଏଣ୍ଟ ଡିସାଇଡ଼ କରିବ, ଏ ଯେ ଗାଡ଼ିକୁ ଚେକ୍ ହେବ, ତାଙ୍କୁ କହିଦେବେ ଆପଣ ପ୍ରଥମେ RT-PCR କରନ୍ତୁ, RT-PCR ଯେତେ ପର୍ଯ୍ୟନ୍ତ ନା ଆସିବ ସେତେ ପର୍ଯ୍ୟନ୍ତ ଆପଣ ଆଇସୋଲେସନ୍ ରୁହନ୍ତୁ। ସେମିତି ଆମେ ଇଣ୍ଡଷ୍ଟ୍ରି ମାନଙ୍କୁ କୁହାଯାଇଛି କି ଆଇସୋଲେସନ୍ରେ ରଖନ୍ତୁ, ଆପଣ ଯଦି ଷ୍ଟାଫ୍ କି ବାହାରୁ ଆସନ୍ତି ଆଇସୋଲେସନ୍ ରଖନ୍ତୁ, ତାଙ୍କୁ ଟେଷ୍ଟ ପାଇଁ କରନ୍ତୁ, ଟେଷ୍ଟର ଫାସିଲିଟି ଆଭେଲେବଲ୍ ଅଛି ଆମେ କରାଇଦେବୁ, ରିଜଲ୍ଟ ବାହାରିଲା ପରେ ହିଁ ତାଙ୍କୁ ଆପଣ କାମରେ ଦିଅନ୍ତୁ।